ପଶୁମାନଙ୍କୁ ବି ବେଶ୍ ସ୍ନେହ କରନ୍ତି ପ୍ରଧାନମନ୍ତ୍ରୀ। ଜଙ୍ଗଲ ସଂରକ୍ଷଣ ହେଉ କି ବନ୍ୟଜନ୍ତୁ, ଏହି ଦିଗରେ ଲମ୍ବା ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଗିର୍ ଜାତୀୟ ଉଦ୍ୟାନରେ ଏସିଆଟିକ୍ ସିଂହର ବଂଶବୃଦ୍ଧି ପାଇଁ ବେଶ୍ କିଛି ପଦକ୍ଷେପ ମୋଦି ନେଇଥିଲେ। ଗିର୍ର ସିଂହ ଅଭୟାରଣ୍ୟରେ ପ୍ରଥମେ ଗଛପତ୍ରର ସଂଖ୍ୟା ବୃଦ୍ଧି କରାଯାଇଥିଲା, ଯାହାଫଳରେ ତୃଣଭୋଜୀ ଜୀବନ ସବୁ ନିର୍ଦ୍ୱନ୍ଦ୍ୱରେ ବୁଲିପାରିବେ, ଯାହାର ଶିକାର ସିଂହ ଆରାମରେ କରିପାରିବ। ଭୟଙ୍କର ରୌଦ୍ରତାପ ଯୋଗୁଁ ସିଂହଗୁଡ଼ିକ ପାଣି ପିଇବାରେ ଯେମିତି କୌଣସି ଅସୁବିଧା ନହେବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ଶେଷରେ ମୋଦିଙ୍କର ଏହି ପ୍ରୟାସ ସଫଳ ହୋଇଥିଲା। ଗିର୍ରେ ସିଂହ ସଂଖ୍ୟା 300ରୁ 2 ଗୁଣା ବଢ଼ି 600ରେ ପହଞ୍ଚି ଯାଇଥିଲା। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନରେନ୍ଦ୍ର ମୋଦିଙ୍କ କେବଳ ଏହି ଗୋଟିଏ ପ୍ରୟାସ ନଥିଲା, ସେ ଦ ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟର୍ଡକୁ ଭାରତରୁ ବିଲୁପ୍ତ ହେବାରୁ ବଞ୍ଚାଇବା ଦିଗରେ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏହି ପକ୍ଷୀ ଗୋଟିଏ ସମୟରେ ବିଲୁପ୍ତ ହେବାକୁ ବସିଥିଲା, କିନ୍ତୁ ମୋଦିଙ୍କ ପ୍ରୟାସ ପାଇଁ ଏହି ପକ୍ଷୀକୁ ରକ୍ଷା କରାଯାଇପାରିଥିଲା। ସେପରି ଯେଉଁ ସମୟରେ ବାଘଙ୍କ ସଂଖ୍ୟା କମିବାରେ ଲାଗିଥିଲା, ସେତେବେଳେ ବାଘ ବଂଶ ରକ୍ଷା କରିବା ପାଇଁ ମିଶନ ଟାଇଗର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହାର ଲକ୍ଷ୍ୟ ବାଘଙ୍କ ସଂଖ୍ୟା ବୃଦ୍ଧି ଥିଲା। ଆଉ ମୋଦିଙ୍କ ଏହି ମିଶନ ପାଇଁ ବାଘ 2 ଗୁଣା କରିବାର ଲକ୍ଷ୍ୟକୁ ଦେଶ 3 ବର୍ଷ ଆଗରୁ ହିଁ ହାସଲ କରିବାରେ ସକ୍ଷମ ହୋଇଥିଲା। ଦେଶର ବନ୍ୟପ୍ରାଣୀ ଓ ବନ୍ୟ ସମ୍ପଦକୁ ବିକାଶ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭାବେ ପରିଗଣିତ କରନ୍ତି ପ୍ରଧାନମନ୍ତ୍ରୀ। ଏଗୁଡ଼ିକ ଦେଶର ଗୌରବ ବଢ଼ାଇବା ସହ ପ୍ରାକୃତିକ ସମ୍ପଦ ମଧ୍ୟ ଅଟନ୍ତି, ସେଥିପାଇଁ ମୋଦି ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣକୁ ବେଶ୍ ଜୋର ଦିଅନ୍ତି। जब एकनिष्ठ प्रयास होता है, नेक नियत से काम होता है, तो उसके परिणाम भी मिलते हैं। तांको प्रधानमंत्रीत्व काल रे देशर जंगल आयतन 2261 किलोमीटर बढ़िचे। भारत को निजर प्राकृतिक संपद रक्षा करबा को हेले जलवायु परिवर्तन सह जुझिवार उपाय मध्य बाहर करबा को पड़िबो। नरेन्द्र मोदी जंगल और जीवजंतु को नहीं प्राचीन भारतीय संस्कृति मुआ हेबा पई आह्वान जणांती। प्रकृति से प्रेम और हर जीव के लिए करुणा, ये हमारी संस्कृति भी है और सहज स्वभाव भी है। साधारणतः प्रधानमंत्री तांकर जन्मदिन मांक सह पालन करथंती। 2014 रे प्रधानमंत्री हेबा परे चारि थर मांक पाखरे रही जन्मदिन पाळिछंती मोदी। 8 वर्ष भितरु 4 वर्ष तांकर गुजरात रे कटिचे, सेपरि अन्य 4 वर्ष देशर भिन्न भिन्न स्थान रे जन्मदिन मनाइछंती। ଆଉ ଏଥର ଜନ୍ମଦିନ ଅବସରରେ ପଶୁପ୍ରେମୀ ମୋଦି ମଧ୍ୟ ପ୍ରଦେଶର ପ୍ରୋଜେକ୍ଟ ଚିତାର ଶୁଭାରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।